ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଗପ କହିବାକୁ ଯାଉଛି। ଗପର ନାଁ ହେଉଛି ସିଂହ ଓ ମୂଷା। ଏବଂ ଗୋଟେ ଗଛ ତଳେ ଗୋଟେ ବଡ଼ ସିଂହଟା ଶୋଇଥିଲା ଆଉ ତାପରେ ଗୋଟେ ଛୋଟ ମୂଷାଟା ଆସିକି ତା ଉପରେ ଖେଳିବାକୁ ଲାଗିଲା। ତାପରେ ସିଂହର ନିଦ ଯେତେବେଳେ ଭାଙ୍ଗିଲା, ମୂଷା ଟିକେ ଥରୁଥିଲା। ତାପରେ ସିଂହ କହିଲା ଯେ, "ଆରେ, ତୁ କିଏ? ଆଜି ମୁଁ ତତେ ଖାଇଦେବି।" ତାପରେ ମୂଷା କହିଲା, "ନା ନା, ମତେ ଖାଅନି। ମୁଁ ଆଜି ତମର ସବୁ ସାହାଯ୍ୟ କରିବି।" ତାପରେ ତାପରେ ଗୋଟେ ଦିନରେ ଗୋଟେ ଶିକାରୀ, "ଆରେ, ତୁ ଏଠିକି ଛୋଟ ଜୀବଟେ, ତୁ ମୋର କି ସାହାଯ୍ୟ କରିବୁ? ଆରେ ଯା, ଚାଲ, ଭାଗ।" ତାପରେ ଗୋଟେ ଦିନରେ ଗୋଟେ ଦିନ ଗୋଟେ ଶିକାରୀ ସେଇ ଗଛ ତଳେ ଯୋଉ ସିଂହଟା ଶୋଇଥିଲା, ସେହି ଗଛ ତଳେ ତାକୁ ବାନ୍ଧିଦେଲା। ଆଉ ତାପରେ ସିଂହ ବହୁତ ଜୋରସେ ଚିତ୍କାର କରିବାକୁ ଲାଗିଲା। ତାପରେ କହିଲା, "ମୂଷା, ମୂଷା, ମୂଷା।" ମୂଷା ତା କଥା ଶୁଣିକି ଫଟାକିନି ତା ପାଖକୁ ଗଲା ଆଉ ତା ମୁନିଆ ଦାନ୍ତରେ ତାର ରସିଟାକୁ କାଟିଦେଲା। ଏଇ ଗପରୁ ଆମେ କ'ଣ ଶିଖିଲେ ଯେ କାହାକୁ ଆମେ ଛୋଟ ଭାବିବା ନାହିଁ। ବିପଦରେ ପଡ଼ିଲେ ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କରିବେ। Thank you. Have a nice day.